ଜୟ ହିନ୍ଦ। ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ନିଶ୍ଚିତ ଆପଣମାନେ ଜାଣିନଥିବେ କିମ୍ବା ଆପଣମାନଙ୍କୁ ପଢା ହିଁ ଜାଣିଥିବ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ କଣ ପାଇଁ ହେଲା, କେମିତି ହେଲା, କାରଣ କଣ ଥିଲା, ହିଟଲର କିଏ, ଏଗୁଡିକ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏ ଭିଡିଓରେ ପାଇବେ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଜାଣିବା ପୂର୍ବରୁ ପ୍ରଥମ ବିଶ୍ୱଯୁଦ୍ଧକୁ ଆମକୁ ଜାଣିବାକୁ ପଡିବ ଏବଂ ପ୍ରଥମ ବିଶ୍ୱଯୁଦ୍ଧ ଉପରେ ମୁଁ ଭିଡିଓ ବନେଇ ଦେଇଛି, ଅଲରେଡି ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ପ୍ରଥମ ବିଶ୍ୱଯୁଦ୍ଧର ଶେଷରେ ଜର୍ମାନୀ ସରେଣ୍ଡର କରିଥିଲା, ଆତ୍ମସମର୍ପଣ କରିଥିଲା। ତ ଟ୍ରିଟି ଅଫ ବର୍ସାଲାଇଜ 1919 ମସିହାରେ ଜର୍ମାନୀ ଉପରେ ଲଗାଗଲା। ଟ୍ରିଟି ଅଫ ବର୍ସାଲାଇଜ 1990 ମସିହାରେ ଜର୍ମାନୀ ଉପରେ ଲଗାଗଲା। ଏଥିରେ କଣ ନା ଅର୍ଥଦଣ୍ଡ, ଅର୍ଥ ଜର୍ମାନୀକୁ ଭାରି ଅର୍ଥଦଣ୍ଡ ଜରିମାନା କରାଗଲା। ମୁଖ୍ୟ କାରଣ ବୋଲି ଜର୍ମାନୀକୁ କୁହାଗଲା। ଏବଂ ଜମି, ଜର୍ମାନୀର ବହୁତ ଗୁଡିଏ ଜମି କଣ କଣ ନା ଆଲାଏନ୍ସ କଣ୍ଟ୍ରି ଯୋଉ ଥିଲେ, ଆଲାଏନ୍ସ କଣ୍ଟ୍ରି ସେମାନେ ନିଜର କଣ୍ଟ୍ରୋଲକୁ ନେଇଗଲେ। କେବେ ନା 1999 ପ୍ରଥମ ବିଶ୍ୱଯୁଦ୍ଧ ପରେ। ଏବଂ ପୋଲାଣ୍ଡ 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 ସେତେବେଳେ ଗୋଟେ ସ୍ୱାଧୀନ ଦେଶ ଥିଲା। ପୋଲାଣ୍ଡ ସ୍ୱାଧୀନ ଦେଶ ଥିଲା। ତାର ଡେଞ୍ଜିଂ କରିଡର, ଡେଞ୍ଜିଂ କରିଡର କଣ କଲା? ଏଇଟା ଡେଞ୍ଜିଂ କରିଡର କଣ ନା ପୋଲାଣ୍ଡକୁ ବାଲାଷ୍ଟିକ ସି ସହିତ, ବାଲାଷ୍ଟିକ ସମୁଦ୍ର ମହାସାଗର ସହିତ ଯୋଡିବା ପାଇଁ ମଝିରେ କିଏ ରହୁଥିଲା? ମଝିରେ ରହୁଥିଲା ଜର୍ମାନୀ। ଏଇଟା ହଉଛି ଜର୍ମାନୀ। ମୋ ପାଖରେ ତ ମ୍ୟାପ ନାହିଁ, ଆପଣ ବୁଝନ୍ତୁ। ଏଇଟା ହଉଛି ଜର୍ମାନୀ। ଜର୍ମାନୀକୁ କଣ କରାହେଲା? ଭାଗ କରିଦିଆହେଲା। ଭାଗ ଆମର ଯେମିତି ଏବେ ଟ୍ରେନ ସିଷ୍ଟମ ହଉଛି, ସେମିତି ଜର୍ମାନୀକୁ ଦୁଇ ଭାଗରୁ ଭାଗ କରିଦିଆହେଲା। ଏଠି ହଉଛି ପୋଲାଣ୍ଡ, ଏଠି ହଉଛି ବାଲାଷ୍ଟିକ ସି। ଏମିତି ତ ଜର୍ମାନୀ କଣ ହେଲା? ଜର୍ମାନୀ ଦୁଇ ଭାଗରେ ଭାଗ ହେଇଗଲା। ପ୍ରଥମେ ଅର୍ଥଦଣ୍ଡ ମିଳିଲା, ଜମି ମଧ୍ୟ କଣ୍ଟ୍ରୋଲ କରିନେଲେ ଏବଂ ଡେଞ୍ଜିଂ କରିଡର ଦ୍ୱାରା କଣ କଲେ? ଜର୍ମାନୀକୁ ଦୁଇ ଭାଗରେ ଭାଗ କରିଦେଲେ, ଦୁଇ ଭାଗରେ ଭାଗ କରିଦେଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଉପରେ ବହୁତ ପ୍ରଭାବ ପଡିଥିଲା। ତାର ଇକୋନୋମି ବହୁତ ଭାବରେ ଡାଉନ ହେଇଥିଲା, ବହୁତ ଦୁର୍ବଳ ହୋଇଥିଲେ ଜର୍ମାନୀ ଲୋକମାନେ। କଣ ହେଲା ନା ଜର୍ମାନୀରେ ଖାଇବା ପିଇବା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ଭାବରେ ଗମ୍ଭୀର ସମସ୍ୟା ହେଇଗଲା, ଏତେ ଗମ୍ଭୀର ସମସ୍ୟା ହେଇଗଲା, ଏତେ ଗମ୍ଭୀର ସମସ୍ୟା ହେଇଗଲା, ଗୋଟେ ଗୋଟେ ରୋଟି ଖାଇକି ବି ଗୋଟେ ଗୋଟେ ଦିନରେ ବଞ୍ଚୁଥିଲେ ଲୋକମାନେ। କିଏ? ଜର୍ମାନୀର ଲୋକମାନେ, ଜର୍ମାନୀର ଲୋକମାନେ। ତ ସେ ସମୟରେ ନାଜି, ନାଜି ହଉଛି ଜର୍ମାନୀର ଗୋଟିଏ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳ କଣ? ଏବେ ଆମର ଯେମିତି ଆମର କଂଗ୍ରେସ ହଉ କିମ୍ବା ବିଜେପି ହଉ, ଯେମିତି ରାଷ୍ଟ୍ରୀୟ ଦଳ, ରାଜନୈତିକ ଦଳ। ତ ନାଜି ହଉଛି ଜର୍ମାନୀର ଗୋଟେ ରାଜନୈତିକ ଦଳ, ପଲିଟିକାଲ ପାର୍ଟି। ତାର ତାଙ୍କର ଇଚ୍ଛା କଣ ଥିଲା? ସେମାନେ କଣ ନାରା ଲଗାଉଥିଲେ? ନାରା ଲଗାଉଥିଲେ ୱାନ ନେସନ, ୱାନ ଲିଡର, ୱାନ ରେସ। ଆମର ଗୋଟିଏ ଦେଶ, ଗୋଟିଏ ଦେଶରେ ଗୋଟିଏ ହିଁ ଲିଡର ରହିବା ଦରକାର, ଗୋଟିଏ ହିଁ ଲିଡର। କାହିଁକି ଏଠି କୁହାଯାଉଥିଲା? ବିଭାଗ କରିଦେଇଥିଲେ, ଦୁଇଟା ଦେଶ ଭଳିଆ କରାଯାଉଥିଲା ରାଜନୀତି। ସେମିତି କରାଯାଉଥିଲା ଯେ ଜର୍ମାନୀକୁ ଭାଗ କରିଦବା, ଦୁର୍ବଳ କରିଦବା, ସେଇଟା ମଧ୍ୟ ରାଜନୀତି ଥିଲା। ତ ଏଇ ନାଜି, ନାଜି ଦଳର ଲିଡର ସେମାନେ କଣ ଚାହୁଁଥିଲେ ନା ଆମର ଗୋଟିଏ ଦେଶ, ଗୋଟିଏ ଲିଡର ଆଉ ଗୋଟିଏ ହିଁ ରେସ ହେବା ଦରକାର। ତ ସେ ସୁଯୋଗରେ କଣ ହେଲା? 1933 ମସିହାରେ ଜର୍ମାନୀକୁ ଭାଗ କରିଦିଆ ହେଲା। 1933 ମସିହାରେ ଜର୍ମାନୀର ଚାନ୍ସେଲର କିଏ ହେଲେ? ନାଜି ପାର୍ଟି ସାହାଯ୍ୟରେ, ନାଜି ରାଜନୈତିକ ଦଳ ସାହାଯ୍ୟରେ ଜର୍ମାନୀର ଚାନ୍ସେଲର ହେଲେ ଆଡଲଫ ହିଟଲର। ଆଡଲଫ ହିଟଲର, ଏଟା ମନେ ରଖନ୍ତୁ। ଆଡଲଫ ହିଟଲର। କେବେ? 1933। ଏଇ ଚାନ୍ସେଲର ଯୋଉ କୁହାଯାଉଛି, ବର୍ତ୍ତମାନ ଆମର ଯୋଉ ପ୍ରାଇମ ମିନିଷ୍ଟର ଆମ ଦେଶରେ ଅଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯାହାକୁ କୁହାଯାଉଛି, ସେ ସମୟରେ 1933ରେ ଜର୍ମାନୀରେ ତାଙ୍କର ଯିଏ ରାଜନୈତିକ ଦଳର ମୁଖ୍ୟ ସର୍ବୋଚ୍ଚ ଶାସନକର୍ତ୍ତା ଯିଏ, ତାଙ୍କୁ କୁହାଯାଏ ଚାନ୍ସେଲର। 1933 ମସିହାରେ ଆଡଲଫ ହିଟଲର କଣ ହେଲେ? ଜର୍ମାନୀର ଚାନ୍ସେଲର ହେଲେ। ଜର୍ମାନୀର ଚାନ୍ସେଲର ହେଲେ। ସେ ଗୋଟେ ସ୍ୱପ୍ନ ଦେଖିଲେ କଣ ନା ଦ ଗ୍ରେଟ ଜର୍ମାନୀ, ଗ୍ରେଟ ଗ୍ରେଟ ଜର୍ମାନୀ, ଗ୍ରେଟ ଜର୍ମାନୀ। ଜର୍ମାନୀକୁ ସର୍ବଶ୍ରେଷ୍ଠ ଭାବରେ ଗଢିବା ପାଇଁ ସେ ଗୋଟେ ସ୍ୱପ୍ନ, ସ୍ୱପ୍ନ କଣ? ସେ ବାସ୍ତବିକତାରେ ଯୁଦ୍ଧର କଳ୍ପନା ହିଁ ସେ କରୁଥିଲେ। ତ ସେ କଣ କଲେ? ଗୋଟେ ଭ୍ରାନ୍ତ ଧାରଣା ଲୋକମାନଙ୍କ ମଧ୍ୟରେ ପ୍ରବେଶ କରିଲେ। କଣ ନା ଇହୁଦୀ, ଜିଉସ୍, ଇହୁଦୀ, ଇହୁଦୀ ଯାହାକୁ କୁହାଯାଏ ଓଡିଆରେ, ଇହୁଦୀ ମାନେ ହିଁ ହଉଛନ୍ତି କଣ ନା ଜର୍ମାନୀର ଗରିବ ହଉଛି ଗରିବୀ, ଏମାନଙ୍କର ମୁଖ୍ୟ କାରଣ ହଉଛି ଇହୁଦୀ ମାନେ। ଇହୁଦୀ କଣ? ଯେମିତି ଖ୍ରୀଷ୍ଟିଆନ ବୋଲି କୁହାଯାଉଛି ସେଇମାନେ। କାହିଁକି? ଏଇ ଯୋଉ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଉ ଆଲାଏନ୍ସ ପାୱାର ଥିଲା, ସେଥିରେ ପ୍ରାୟ ଇହୁଦୀ କଣ୍ଟ୍ରି ଥିଲେ, ପ୍ରାୟ ଇହୁଦୀ କଣ୍ଟ୍ରି, ଇହୁଦୀ ଦେଶ ଗୁଡିକ ଥିଲେ। ତ ଏ ଗୋଟେ ଭ୍ରାନ୍ତ ଧାରଣା କଣ କଲା? ଆଡଲଫ ହିଟଲର ଜର୍ମାନୀରେ ଗୋଟେ ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ପ୍ରବେଶ କରିଲା ଯେ ଇହୁଦୀ ମାନେ ହେଉଛନ୍ତି ଜର୍ମାନୀର ବାସ୍ତବିକ ଦୁଃଖର କାରଣ। ଲୋକମାନେ ଖୁସି ହେଇଗଲେ, ଯାହା ହଉ ଗୋଟେ ଭଲ ଲିଡର ଆମକୁ ମିଳିଲା। କଣ ହେଲା? ଆଡଲଫ ହିଟଲର କଥାରେ ଲୋକମାନେ ମାନିଗଲେ ଏବଂ ଆଡଲଫ ହିଟଲରକୁ ଲୋକମାନେ ସପୋର୍ଟ କରିବାରେ ଲାଗିଲେ। ତ ଏଠି ଯୁଦ୍ଧ ଆରମ୍ଭ ହେଲା କେମିତି ନା ପୋଲାଣ୍ଡ ଉପରକୁ, ପୋଲାଣ୍ଡ ଉପରକୁ ଯିବା ଆଗରୁ ପ୍ରଥମେ ଆଲାଏନ୍ସ ପାୱାରକୁ ଜାଣିବାକୁ ପଡିବ। ଆଲାଏନ୍ସ ପାୱାର କଣ? ଆଲାଏନ୍ସ ପାୱାର ଆପଣମାନେ ଜାଣିଛନ୍ତି। ଆଲାଏନ୍ସ ପାୱାର
সামরিক চুক্তি যে দেশ মানে করেছিল কি গোটিয়ে দেশ উপরে আক্রমণ হলে অন্য দেশ মানে সহযোগ করবে সেটা আলায়েন্স পাওয়ার আক্সিস পাওয়ার দ্বিতীয় পক্ষ আলায়েন্স পাওয়ার কে ଥିଲେ 26টি দেশ ଥିଲେ 26টি দেশ যদি বহুত না 70টি দেশ সেটা ভুল প্রথম বিশ্বযুদ্ধের 30 ରୁ 32 সেই 26 একা ଥିଲେ আলায়েন্স পাওয়ার দ্বিতীয় বিশ্বযুদ্ধের মধ্যে সেই 26 প্রথমে অল্প আরম্ভ করেছিল তারপরে পরে সমস্ত ডেই পড়িলে প্রথম বিশ্বযুদ্ধের সেন্ট্রাল পাওয়ার ଥିଲା সেন্ট্রাল জার্মানির সেন্ট্রাল পাওয়ার ଥିଲା সেন্ট্রাল পাওয়ার ଥିଲେ 4টি দেশ এবং দ্বিতীয় বিশ্বযুদ্ধের সেন্ট্রাল পাওয়ারটা আক্সিস পাওয়ার হয়েগলা আক্সিস পাওয়ার সময় 3টি দেশ ଥିଲା গোটে পଟେ 3টি দেশ અને এপଟେ 26টি দেশ ভাবতো মহাভারত যুদ্ধ কুরুপাণ্ডব যুদ্ধ হয়েছিল তো এই আলায়েন্স পাওয়ার কে ଥିଲେ 26টি দেশ ଥିଲେ কিন্তু মুখ্য এଠି ମୁଁ କହୁଛି ୟୁଏସଏ ରୁଷିଆ ଚାଇନା ଫ୍ରାନ୍ସ ଆଉ ବ୍ରିଟେନ ଫ୍ରାନ୍ସ ଆଉ ବ୍ରିଟେନ ଆକ୍ସିସ ପାୱାରରେ ଥିଲେ କି ଜର୍ମାନୀ ଇଟାଲୀ ଆଉ ଜାପାନ এই 3 জন ହିଁ ଥିଲେ এটি ୟୁଏସଏ ଉପରେ ମଧ୍ୟ ଆଲୋଚନା କରିବା ପ୍ରଥମ ବିଶ୍ୱଯୁଦ୍ଧରେ ମଧ୍ୟ ପ୍ରଥମରୁ ୟୁଏସଏ ଆସିନି କିମ୍ବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ୟୁଏସଏ ପ୍ରଥମରୁ ଆସିନି ୟୁଏସଏ କୁ ଜବରଦସ୍ତି ଡକା ଯାଇଛି ଗୋଟେ ଭୁଲ ପରିଣାମର ଫଳ ସ୍ୱରୂପ ୟୁଏସଏ ଆସିଛି ଏବଂ ୟୁଏସଏ ଆସିଲା ପରେ ହିଁ ପ୍ରଥମ ବିଶ୍ୱଯୁଦ୍ଧ ହଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହଉ ତାର ନକ୍ସାଟା ଚେଞ୍ଜ ହେଇଯାଇଛି ତ এই ଯୋଉ ଜମି ଛଡେଇ ନେଇଥିଲେ ସେ ଜମିର କବ୍ଜା କରିବା ପାଇଁ ନିଜ ଅକ୍ତିଆରକୁ ଆଣିବା ପାଇଁ ଆଉ ଯୋଉ ପୋଲାଣ୍ଡ କରିଥିଲା କଣ ଡେଞ୍ଜି କରିଡର এই କରିଡରକୁ ଆଡଲଫ ହିଟଲର ପସନ୍ଦ କରୁନଥିଲା ତ ইয়াର ଜବାବ ইয়াର ଉତ୍ତର ଦେବା ପାଇଁ ଏବଂ এই ଯୋଉ ଟ୍ରିଟି ଅଫ ଭର୍ସାଲାଇ ଏହାର ଅପମାନ ଯୋଉ ଅନ୍ତରାଷ୍ଟ୍ରୀୟ ସ୍ତରରେ ଜର୍ମାନୀକୁ ଅପମାନ କରାଯାଉଥିଲା ତାର ଜବାବ ଦେବା ପାଇଁ 1 ସେପ୍ଟେମ୍ବର 1939 ମସିହାରେ 1 ସେପ୍ଟେମ୍ବର 1939 ମସିହା ମନେ ରଖନ୍ତୁ କଣ କଲା ଆଡଲଫ ହିଟଲର କଣ କଲା ନା ପୋଲାଣ୍ଡ ଉପରକୁ ଆକ୍ରମଣ କଲା ପୋଲାଣ୍ଡ ଉପରକୁ ଆକ୍ରମଣ କଲା ସେ ଭାବିଥିଲା କଣ ନା ୟୁଏସଏ ତ ଏମିତି ପ୍ରଥମ ବିଶ୍ୱଯୁଦ୍ଧରେ ଆସିନଥିଲା ହଠାତରେ ଫ୍ରାନ୍ସ ଆଉ ବ୍ରିଟେନ ଯୁଦ୍ଧ କରିବେ ନାହିଁ କାହା ସହିତ ଜର୍ମାନୀ ସହିତ ଏମାନେ ପୋଲାଣ୍ଡର ସପୋର୍ଟ କରିବେ ନାହିଁ ପୋଲାଣ୍ଡ ଥିଲା ଆଲାଏନ୍ସ ପାୱାରରେ ପୋଲାଣ୍ଡ ଥିଲା ତ ଏଇଟା ହଉଛି ଆଡଲଫ ହିଟଲରର ସବୁଠାରୁ ପ୍ରଥମ ଭୁଲ ଯେଉଁ ଭୁଲ ପାଇକି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ହିଟଲର କଣ କଲା ନା 1 ସେପ୍ଟେମ୍ବର 1939 ମସିହାରେ କଣ କଲା ନା ପୋଲାଣ୍ଡ ଉପରକୁ ଆଟାକ କରିଦେଲା କଣ ତାଙ୍କର ଭୁଲ ଭାବନା ରଖିକି କଣ ନା ଫ୍ରାନ୍ସ ଆଉ ବ୍ରିଟେନ ପୋଲାଣ୍ଡର ସାଥ ଦେବେନି ବା ତା ସହିତ ମିଶିକି ଯୁଦ୍ଧ କରିବେନି ତ ଯେମିତି ଯୁଦ୍ଧଟା ଆରମ୍ଭ କରିଦେଇଛି ହିଟଲର କଣ କରିଛି ନା ଭୀଷଣ ট্যাঙ্ক ଆଉ ଏୟାରଫୋର୍ସ ମାଧ୍ୟମରେ ଭୀଷଣ ଆକ୍ରମଣ କଲା ତ ସାଙ୍ଗେ ସାଙ୍ଗେ ଯୋଗ ଦେଲେ କିଏ ନା ବ୍ରିଟେନ ଆଉ ଫ୍ରାନ୍ସ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ କାହିଁକି ସେମାନେ ଆଲାଏନ୍ସ ପାୱାରରେ ଥିଲେ ତ ସାଙ୍ଗେ ସାଙ୍ଗେ ପୋଲାଣ୍ଡ ସହିତ ଯୋଡି ହେଇଗଲେ ତାପରେ ରୁଷିଆ ଚାଇନା ଯେତେ ସବୁ ଆଲାଏନ୍ସ କଣ୍ଟ୍ରି ଥିଲେ ଗୋଟେ ପରେ ଗୋଟେ ସବୁ ଆଜି କରିଲେ କେବଳ ୟୁଏସଏ ଆସିନଥିଲା ତ ଭୀଷଣ ଆକ୍ରମଣ ହେଲା କଣ ହେଲା ଆକ୍ରମଣ ହେଲା ପରେ 6 ସପ୍ତାହ ପାଖାପାଖି 1.5 ମାସରୁ 2 ମାସ ଭିତରେ କଣ ହେଲା ଫ୍ରାନ୍ସ ହାରିଗଲା ଫ୍ରାନ୍ସକୁ କିଏ ହରେଇଥିଲା ଫ୍ରାନ୍ସକୁ ହରେଇଥିଲା ଜର୍ମାନୀ ହିଟଲର ଫ୍ରାନ୍ସକୁ ହରେଇଥିଲେ ତ ଫ୍ରାନ୍ସ ହାରିଗଲା କିନ୍ତୁ ତା ସପୋର୍ଟରେ ଯୋଉମାନେ ଥିଲେ ସମସ୍ତେ କଣ କଲେ ନା ଯୁଦ୍ଧ କରୁଥିଲେ ତା ସହିତ ଆଲାଏନ୍ସ ପାୱାର ଯୁଦ୍ଧ କରୁଥିଲେ ଆକ୍ସିସ ପାୱାର ସହିତ ଯୁଦ୍ଧ ଚାଲିଛି ତ 1939 ରୁ ଆରମ୍ଭ ହେଇକି 1941 ପର୍ଯ୍ୟନ୍ତ ଭୀଷଣ ଯୁଦ୍ଧ ଚାଲିଛି ହୁଏତ ଫ୍ରାନ୍ସ ହାରିଛି ସତ କିନ୍ତୁ ଏଠି ହିଟଲର ଭୁଲ କଲା କଣ ନା ଏଇ ଯୋଉ ଅପରେସନ ବାବାରୋସା ବୋଲି ଯୋଉ ପଢାଯାଏ ପାଠ ଅପରେସନ ବାବାରୋସା ଏହା ବିଷୟରେ ଏଇଟା କେବଳ 1941 ରେ ରୁଷିଆ ଉପରକୁ ଆକ୍ରମଣ କରିବା ପାଇଁ ହିଟଲର ଗୋଟେ ଚକ୍ରାନ୍ତ ଚଲେଇଲା କଣ ହେଲା ସେ ରୁଷିଆର ତାପମାତ୍ରା ତା ଥଣ୍ଡା ତା ବରଫ ଆଉ ତା ଷ୍ଟ୍ରାଟେଜି ବିଷୟରେ ଜାଣିନଥିଲା କଣ କଲା ଅପରେସନ ବାବାରୋସା ନାଁରେ ସେ ରୁଷିଆ ଉପରକୁ ଆକ୍ରମଣ କରିବା ପାଇଁ ସୈନ୍ୟକୁ ପଠେଇଲା ଟ୍ୟାଙ୍କ ପଠେଇଲା ସୈନ୍ୟକୁ ପଠେଇଲା କଣ ହେଲା ରୁଷିଆରେ -30 ଡିଗ୍ରୀ ସେଲସିୟସ ସେଠି ବରଫ ତ ଏହାର ଅନୁଭୂତି ଜର୍ମାନୀର ସୈନିକ ମାନଙ୍କୁ ନଥିଲା ଏବଂ ରୁଷିଆ ଗୋଟେ କଣ ନା ଗୋରିଲା ଯୁଦ୍ଧ ଯେମିତି ହୁଏ ଗୋରିଲା ମାନେ ଯେମିତି ଲଢେଇ କରନ୍ତି ସେଇ ଯୁଦ୍ଧ ନୀତି ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲା କିଏ ନା ରୁଷିଆ ସେଇ ଯୁଦ୍ଧ ନୀତି କଣ ନା କିଛି ସୈନ୍ୟକୁ ବରଫରେ ଚାଲିକି ଗଲା ମାନେ ତ ନିହାତି ପାଦ ଚିହ୍ନ ପଡିବ ଗାଡି ଗଲେ ପାଦ ଚିହ୍ନ ପଡିବ କିନ୍ତୁ କଣ କଲା ଏଇଟା ଯଦି ରାସ୍ତା ଆମର କଣ ଏଇଟା ରାସ୍ତା ଏଇ ମାଧ୍ୟମରେ କିଛି ସୈନ୍ୟକୁ ଆଗକୁ ପଠେଇଦେଲା କଣ କଲା ନା ଖାଦ୍ୟ ସାମଗ୍ରୀ ପକେଇ ଯାଉ ବାଟରେ କିଛି ସୈନ୍ୟ ଉଠି ପଳେଇଲେ କିନ୍ତୁ ଏ ପଛପଟେ ବହୁତ ଗୁଡିଏ ସୈନ୍ୟ ରହିଲେ କିଏ ନା ରୁଷିଆର ବହୁତ ଗୁଡିଏ ସୈନ୍ୟ ରହିଲେ ତ ହିଟଲର ସେନାମାନେ କଣ କଲେ ଏ ଖାଦ୍ୟ ପକେଇଛନ୍ତି ଆଗକୁ ଚିହ୍ନ ପଡିଛି ବୋଲି ଏପଟେ ପଳେଇଲେ ତ ରୁଷିଆର ସେନାମାନେ ପଛରୁ ଗୁଳି ମାରିଲେ ପଛରୁ ବୋମା ବର୍ଷଣ କଲେ ତ ଏଇଠି ରୁଷିଆ ସହିତ ବ୍ୟସ୍ତ ହେଇକି ଲାଗି ପଡିଲା କିଏ ନା ଜର୍ମାନୀ ଧୀରେ ଧୀରେ ଦୁର୍ବଳ ହବାର ଲାଗିଲା ତାର ସୈନ୍ୟବାହିନୀ ସବୁ ଧୀରେ ଧୀରେ ମରିବାର ଲାଗିଲେ ଏଇଠି ଆଉ ଗୋଟେ ଭୁଲ କଲା ଜର୍ମାନୀର ପାର୍ଟନର କିଏ ଜର୍ମାନୀର ପାର୍ଟନର ଥିଲା ଜାପାନ କଣ କଲା ନା 7 ଡିସେମ୍ବର 1941 ମସିହାରେ ପର୍ଲ ହାର୍ବର ଉପରେ ଆଟାକ କଲା এই পর্ল হারবর মানে আপনারা সমস্ত বুঝিଛନ୍ତି ଜାଣିଛନ୍ତି ପର୍ଲ ହାର୍ବର କାହାର ନା ୟୁଏସ ଆମେରିକାର
ଦେଖ ଏପର୍ଯ୍ୟନ୍ତ 1939 ରୁ 1941 ପାଖାପାଖି 3 ବର୍ଷ ହେଇଗଲାଣି, କିନ୍ତୁ ୟୁଏସଏ ଯୁଦ୍ଧକୁ ଆସିନି। ସେ ଆଲାଏନ୍ସ ପାୱାରରେ ଅଛି, ତା ପାଖରେ ଆଟମିକ ପାୱାର ମଧ୍ୟ ଅଛି, ଚାହିଁଲେ ଯୁଦ୍ଧ ଶେଷ କରିବାର କ୍ଷମତା ମଧ୍ୟ ରଖିଛି, କିନ୍ତୁ ସେ ଆସିନି। କାହିଁକି? ସେ ଡାଇରେକ୍ଟ ଆଟାକ କରିବା ପାଇଁ ଚାହୁଁନଥିଲେ। ତାର ମୋଟିଭେସନ ହଉ, ତାର ମୋଟିଭ କଣ ଥିଲା ସେଟା କିଏ କହିପାରେ। ପର୍ଲ ହାର୍ବର ଉପରେ କଣ କଲା ଜାପାନ ଆଟାକ କଲା। ପର୍ଲ ହାର୍ବରରେ ଯେତେ ଜଣ ଲୋକ ଥିଲେ, ଯେତେ ଯାତ୍ରୀ ଥିଲେ, ତାଙ୍କର ସୈନ୍ୟ ବାହିନୀ ଥିଲା, ଆଉ ଯାହା ବି ସବୁ ଥିଲା, ସେ ସବୁକୁ ଧ୍ୱଂସ କରିଦେଲା। କିଏ? ଜାପାନ। ତାର ଏୟାର ଷ୍ଟ୍ରାଇକ, ଏୟାର ଫୋର୍ସ ଆଉ ସମରିନ ମାଧ୍ୟମରେ ପର୍ଲ ହାର୍ବରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲା। କାହିଁକି? ଜାପାନ ଭାବୁଥିଲା ଯେ ପେସିଫିକ ଓସେନ ଯୋଉ ଅଛି ତାର ବହୁତ ବଡ କଣ୍ଟ୍ରୋଲ କାହା ପାଖରେ ନା ୟୁଏସଏ ପାଖରେ ଅଛି, ବହୁତ ବଡ କଣ୍ଟ୍ରୋଲ। ତ ଏଇ ପର୍ଲ ହାର୍ବରକୁ ହଟେଇକି ପେସିଫିକ ଓସେନର ମେନ୍ ଲିଡର ହବା ପାଇଁ ଚାହୁଁଥିଲା କିଏ? ଜାପାନ। କିନ୍ତୁ ଏହି ଭୁଲଟା ତାର ଉଲ୍ଟା ପଡିଗଲା। ତ ହଜାର ହଜାର ସୈନ୍ୟ, ହଜାର ହଜାର ଲୋକ ସଂଖ୍ୟା ମରିଗଲେ, ଶହ ଶହ ଜାହାଜକୁ ଧ୍ୱଂସ ହେଇଗଲା ସମ୍ପୂର୍ଣ୍ଣ। କଣ ନା ପର୍ଲ ହାର୍ବର। ଏଇଠି ବିଶ୍ୱର ସବୁଠାରୁ ବଡ ଦାଦା ଏଣ୍ଟ୍ରି ମାରିଲା ଦ୍ୱିତୀୟ ବିଶ୍ୱଯୁଦ୍ଧକୁ, ୟୁଏସଏ। ତ 7 ଡିସେମ୍ବର 1941 ଲାଷ୍ଟରେ ଏ ଆକ୍ରମଣଟା ହେଇଛି। 1942 ୟୁଏସଏ ଯେତେବେଳେ ୱାର୍ଲଡ ୱାରକୁ ଆସିଲା, ସେଇଟା ହଉଛି ଟର୍ଣ୍ଣିଂ ପଏଣ୍ଟ। ଟର୍ଣ୍ଣିଂ ପଏଣ୍ଟ କଣ ନା ବ୍ୟାଟଲ ଅଫ ଷ୍ଟେନଗାର୍ଡ। ଏଇଟା କହିଲି ଜର୍ମାନୀ ହାର ମାରିଲା କୋଉଠି ନା ଅପରେସନ ବାବାରୋସା, ରଷିଆ ଏଗନେଷ୍ଟରେ ଯାଇକି ହାର ମାରିଲା। ଯୁଦ୍ଧ ଚାଲିଛି। ବ୍ୟାଟଲ ଅଫ ମିଡୱେ। ଏଇଟା କଣ ନା ଜାପାନ ଯୋଉ ଆଟାକ କରିଥିଲା ପର୍ଲ ଅଫ ହାର୍ବର ଉପରେ ଆଟାକ କରିଥିଲା, ୟୁଏସଏ ଆସିଲା ଜାପାନକୁ ଗୁଣ୍ଡ ପୁରେଇକି ମାରିଲା। ଗୁଳି ବୋମା ସହିତ ଆରମ୍ଭ କରିକି ବିଷାକ୍ତ ଗ୍ୟାସ ସହିତ ସମସ୍ତଙ୍କୁ ସେ ଧୀରେ ଧୀରେ ଆକ୍ରମଣ କରିବାର ଲାଗିଲା। କଣ କଲେ ନା ଏପଟେ ଜର୍ମାନୀ ଦୁର୍ବଳ ହବାକୁ ଲାଗିଲା, ଆଉ ଜାପାନ ମଧ୍ୟ ଧୀରେ ଧୀରେ ଦୁର୍ବଳ ହବାକୁ ଲାଗିଲା। ତାପରେ କଣ ହେଇଛି? 6 ଜୁନ 1944, 6 ଜୁନ ଡେଟ୍ ତାରିଖ ଗୁଡାକ ମନେ ରଖନ୍ତୁ। 6 ଜୁନ 1944 ମସିହାରେ ଆଲାଏନ୍ସ ପାୱାର ଥିଲେ, ସେ କଣ କଲେ? ଫ୍ରାନ୍ସ ସମ୍ପୂର୍ଣ୍ଣ ଯୋଉ ସେନା ଗୁଡିକ ଥିଲେ, ଯାହାର ଯୋଉ ଦେଶରେ ଥିଲେ, ସେମାନେ କଣ କଲେ ନା ଫ୍ରାନ୍ସକୁ ଏକତ୍ରିତ ହେଲେ। ଗୋଟେ ପଟେ ରୁଷିଆ ଆଉ ଗୋଟେ ପଟେ ଫ୍ରାନ୍ସ। ଏମିତି ଫ୍ରାନ୍ସ ତ ହାରିଥିଲା ପ୍ରଥମେ 6 ସପ୍ତାହରେ ହିଁ। ତ ଏଇ ଫ୍ରାନ୍ସ ଉପରେ ତ ବିଶେଷ ଗୁରୁତ୍ୱ ଦେଉନଥିଲା ଆଡଲଫ ହିଟଲର ନା। ଫ୍ରାନ୍ସରେ ପ୍ରାୟ ସେନା ଏକତ୍ରିତ ହେଲେ, ଗୋଟେ ପଟୁ ରୁଷିଆ ଆଡୁ ଆଟାକ, ଗୋଟେ ପଟୁ ଫ୍ରାନ୍ସ। ଏମିତି କରି ଜର୍ମାନୀକୁ ଚାରିଆଡୁ ଘେରିଗଲେ। ଯାହାଫଳରେ ଜର୍ମାନୀ କଣ ହେଲା? 1945 6 ଜୁନ 1944 ଫ୍ରାନ୍ସରେ ଏକତ୍ରିତ ଯୁଦ୍ଧ କଲେ। 1945 ମସିହାରେ କଣ ହେଲା? ହିଟଲର ଆତ୍ମହତ୍ୟା କରିଦେଲେ। ଜର୍ମାନୀ କଣ ହେଲା? ଜର୍ମାନୀ ସରେଣ୍ଡର କରିଦେଲା। ଜର୍ମାନୀ ହାର ମାନିଗଲା। ଇଟାଲୀ ତ ଲାଗିଛି ତାର ବାବୁଙ୍କର ଇଟଲି ଖାଇବାରେ ଲାଗିଛି ଇଟାଲୀ। 6 ଅଗଷ୍ଟ 1945 ଆମେରିକା କଣ କଲା ନା ଆଟମିକ ବୋମ୍ବ ଜାପାନର ହିରୋସୀମା ଟାଉନରେ। 9 ଅଗଷ୍ଟ ନାଗାସାକି। ହିରୋସୀମା ଆଉ ନାଗାସାକି ତାରିଖଟା ମନେ ରଖନ୍ତୁ। ଏଇଟା ପ୍ରତ୍ୟେକ କୋଶ୍ଚିନରେ, ପ୍ରତ୍ୟେକ ଇତିହାସର ପରୀକ୍ଷାରେ ପଚରାଯାଏ। 6 ଅଗଷ୍ଟ 1945 ଆଉ 9 ଅଗଷ୍ଟ 1945 ହିରୋସୀମା ଆଉ ନାଗାସାକିରେ କଣ କଲା? ଜୁଏ ଆଟମ ବୋମ୍ବ ଫିଙ୍ଗିଦେଲା। ଏୟାରଫୋର୍ସ ମାଧ୍ୟମରେ ଆଣିକି ଏୟାର ଡ୍ରପ୍ କରିଲେ। ତ ଜାପାନର 2 ସହର ଆଖି ପତାକେ ଧ୍ୱଂସ ହେଇଗଲେ ଏବଂ ଜାପାନ ମଧ୍ୟ ସରେଣ୍ଡର କଲା। ତ ଜାପାନ ପ୍ରଥମେ କଣ ହେଇଛି? ଜର୍ମାନୀ ସରେଣ୍ଡର କରିଦେଇଛି। ଇଟାଲୀ ତ ଇଟଲି ଖାଉଛି ସରେଣ୍ଡର। ଯେତେବେଳେ ଜାପାନ ସରେଣ୍ଡର କରିଦେଇଛି, ତାପରେ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଇଛି। କଣ ନା ଆମେରିକାର ଆଟମିକ ପାୱାର ମାଧ୍ୟମରେ। ଆମେରିକାର ଆଟମିକ ପାୱାର ମାଧ୍ୟମରେ ହିଁ ସେ ଶେଷ କରିଛି। ନଚେତ ସେ ଯଦି ଚାହିଁଥାନ୍ତା, ଯୋଉ ଏଇ ଇଟାଲୀ ଆଉ ଜାପାନ ଆଉ ଜର୍ମାନୀ ଅଛି, ସବୁ ଦେଶ ଉପରେ ମଧ୍ୟ ଆଟମିକ ପାୱାର ବୋମ୍ବ ପକେଇକିରି ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇ ପାରିଥାନ୍ତା। କିନ୍ତୁ ସେମାନେ ସରେଣ୍ଡର କରିଦେଲେ ଆଉ ଯୁଦ୍ଧ ଶେଷ ହେଇଛି। ଏଇଟା ହିଁ ହଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ। এই ବିଶ୍ୱଯୁଦ୍ଧକୁ 6 ବର୍ଷ ଲାଗିଛି ବିଶ୍ୱଯୁଦ୍ଧ। ଏହାକୁ ତ 10 ମିନିଟରେ 15 ମିନିଟରେ ଭିଡିଓରେ ବା ଗୋଟିଏ ବହିରେ ତ ଲେଖି ହବନି, କିନ୍ତୁ ମୁଖ୍ୟ କାରଣ ଗୁଡିକ ରହିଛି ଯାହା ଆମକୁ ସ୍କୁଲ ବା କଲେଜରେ ପଢାଯାଉନି, ସେ ବିଷୟ ଉପରେ ହିଁ ମୁଁ ଆଲୋଚନା କଲି। ଦେଖା ହବା ଆଉ ଗୋଟେ ଭିଡିଓରେ।